ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଏବେ ଶୋଇକି ଉଠିଲି, କାହିଁକିନା ସକାଳୁ ଉଠିବା ପାଇଁ ପଡ଼ୁଛି ମୋତେ। ଯେହେତୁ ଗୁନୁ ଯାଉଛନ୍ତି, ତାଙ୍କର ଫାର୍ଷ୍ଟ ସିଫ୍ଟ ଚାଲିଛି, ତ ତାଙ୍କର କମ୍ପାନୀ ଟାଇମ୍ ହେଉଛି ସକାଳୁ 7ରୁ ଦିନ 3ଟା ଯାଏଁ। ତ କିନ୍ତୁ ସେ କେତେବେଳେ ସକାଳୁ ଉଠୁଛନ୍ତି, 5ଟାରୁ ଉଠୁଛନ୍ତି। ତ ମୋତେ ବି ତାଙ୍କ ସହିତ ଉଠିବା ପାଇଁ ପଡ଼ୁଛି। ତ ମାନେ ନିଦ ହିଁ ଛାଡ଼ୁନଥାଏ। ଖାଲି ଉଠିକି ତାଙ୍କୁ, ଯେହେତୁ ସେ କମ୍ପାନୀ ଯାଆନ୍ତି, ତ ତାଙ୍କୁ ତାଙ୍କ ଡ୍ରେସ୍, ତାଙ୍କ ଖାଇବା ଏକା ଦେଇକି ଦେନ୍ ସେ ଯାଆନ୍ତି କମ୍ପାନୀ। ତାଙ୍କର 6ଟା ବେଳେ ବସ୍ ଆସେ। ତ ସେ ଗଲା ପରେ ମୁଁ ଆଉଥରେ କ'ଣ ରୁମ୍ ସଫା କରିକି, ଝାଡ଼ୁ ଏକା ଲଗେଇକି ଆଉଥରେ ମୁଁ ଶୋଇପଡ଼େ। ତ ମୋର ଏବେ ଗୁଡ଼୍ ମର୍ଣ୍ଣିଂ ହେଲା। ତ ମୁଁ ଏବେ ଯାଉଛି ବ୍ରସ୍ କରିବି, ଦେଖନ୍ତୁ। ଆଉ ବାସନ ବି ସବୁ ପଡ଼ିଛି, ତାକୁ ସବୁ ମାଜିକି ରାନ୍ଧିବି। ଯାହା ହେଲେ ମାନେ ମୋର ଦିନ 2 ପରେ ବ୍ରେକଫାଷ୍ଟ ହେବ, ଦେନ୍ ତାପରେ ରାତିକା ପାଇଁ ଖାଇବା ବନେଇବି। ଆଉ ଭାତ ଏକା ଏକାଥରେ ବସେଇଦେବି, ଦେନ୍ ଜଲ୍ଦି ସରିଯିବ। ଆଉ ମୋତେ ଦେହଟା ବି ଆଜି ଟିକେ ଭଲ ଲାଗୁନି, ଦେଖିପାରୁଥିବେ। ମାନେ ନିଦ ଫିଦ ଠିକ୍ ସେ ଶୁଆଶୁଇ ନାହିଁ। ଆଉ ତ ଚାଲନ୍ତୁ, ମୁଁ ବ୍ରସ୍ କରିଦିଏ, ଦେନ୍ ବାସନ ଏକା ସବୁ ମାଜିଦିଏ, ତାପରେ ଫ୍ରେଶ୍ ଏକା ହେଇଯାଏ। ଗୁନୁ ବି ଆସିଯିବେ ଆଉ ଘଣ୍ଟେ ପରେ। ତ ସେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲି। ମୁଁ ଆଜି ବହୁତ ଲେଟ୍ରେ ଉଠିଥିଲି, ସେଥିପାଇଁ ଆଜି ବହୁତ ଲେଟ୍ରେ ସବୁ କାମ ସରିଲା। ତ ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲି, ଦେଖିପାରୁଥିବେ। ଆଉ ଧନୁଙ୍କର ବି ଟାଇମ୍ ହେଇଗଲାନି, ସେ ଏବେ ଆସୁଥିବେ। ତ ମୁଁ ତାଙ୍କୁ ବାଲକନିରେ ଜଗିଛି, ଆଉ ସେ ଆସନ୍ତୁ, ତାଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, ଆଜି ଚେନ୍ନାଇରେ କେତେ ଖରା ଦେଇଛି, ମାନେ ଚାହିଁ ହେଉନାହିଁ। ଦେଖନ୍ତୁ, ଏଇଟା ଆମ ରୁମ୍ ପାଖରେ ମନ୍ଦିରଟା, କେତେ ସୁନ୍ଦର ହେଇଛି। ଆମେ ସବୁବେଳେ ଏଇ ମନ୍ଦିରକୁ ହିଁ ଯାଏ, ଦେଖିପାରୁଥିବେ। ଆଉ ଏଇଠି ସବୁବେଳେ ମାନେ ଗାଡ଼ି ସାଉଣ୍ଡ ଶୁଣା ହେଉଥିବ ଭିଡ଼ିଓରେ, କାହିଁକି ନା ପୁରା ଦେଖନ୍ତୁ, ରୋଡ଼ ଉପରେ ହିଁ ଆମେ ମାନେ ଯେଉଁ ରୁମ୍ ନେଇକି ରହିଛୁ। ତ ଏପଟେ ଗୁନୁ ବି ପଳେଇ ଆସିଥିଲେ କମ୍ପାନୀରୁ। ତ ଆମେ ଦୁଇ ଜଣ ବାହାରିକି ଚିକେନ୍ ଆଣିବା ପାଇଁ ଗଲୁ। ତାପରେ ଅଦା ରସୁଣ ପେଷ୍ଟ ନଥିଲା, ଅଦା ରସୁଣ ପେଷ୍ଟ ଗୋଟେ ପ୍ୟାକେଟ୍ ନେଇ ଆସିଲୁ। ତାପରେ ମୋ ଗୁନୁ ମୋତେ ଚିକେନ୍ ଦେଇକି କୁଆଡ଼େ ଗଲେ, ଦେଖନ୍ତୁ। 15 minutes later. ଆସିଗଲା। ତ ଇଏ ମୋତେ ଚିକେନ୍ ଦେଇକି ପଳେଇ ଯାଇଥିଲେ ନିଶ ଦାଢ଼ି କାଟିବା ପାଇଁ। ଦେଖିବା କ'ଣ କ'ଣ ଆଣିଛନ୍ତି। କିସ ଆଣିଛ? ଆଜି ବି ଆମର ଚିକେନ୍ ହେଉଛି, ନୁହେଁ? ବାକି ଆଜି ଟିକେ କ'ଣ ମିଶିବ, ଚଣା, ଚଣା ଦେଇକି ଚିକେନ୍। ଆଣିଲି। ସେଠି ମିରର ଆଉ କ'ଣ କ'ଣ ଆଣିଛନ୍ତି, ଦେଖନ୍ତୁ। ଏଇଟା କ'ଣ? ଏଇଟା ହେଲା ତୋ ପାଇଁ ଖାଇବା। ୱାଓ, ମୁଁ ଏବେ ଖାଇବି। ସାଙ୍ଗମାନେ, ମୁଁ ଖାଇକି କଥା ହେଉଛି। ଦେଖିପାରୁଥିବେ, ଦ୍ୱିପହରେ ଏତେ ଜୋରସେ ଖରା ଦେଇଥିଲା, ଏବେ ପୁରା ମେଘୁଆ କରିଛି। ମାନେ ଚେନ୍ନାଇର ପାଗଟା ହିଁ ଏଇଭଳିଆ। ସବୁବେଳେ ଦ୍ୱିପହରେ ଦବ ମାନେ ଖରା, ମାନେ ମଣିଷ ଯେମିତି ମରିଯିବ। ଆଉ ସନ୍ଧ୍ୟା ଟାଇମ୍ ହେଇଗଲେ ଏମିତି ମେଘୁଆ କରିବ। 3 hours later. ଭାଇ, କିସ କରୁଛ? ରୋଷେଇ। ରୋଷେଇ? ଟିକେ ମୁହଁଟା ଦେଖେଇଲ। ତୁ ତ ଖାଲି ମୁଁ ଟିକେ ଖାଇବୁ। ମୁଁ ଟିକେ ଦେଖେ, ଚୁଟିଟା କେମିତି କାଟିଛ। ଏତେ ଚୁର ଏଇ ମଣିଷଟା, ଦେଖିପାରୁଛ ଏଇ ମଣିଷଟା? ଚୁଟି ଏତିକି ବଡ ଥିଲା, ଚୁଟିଟା ଏତିକି ବଡ ମୁଁ ଥିଲା। ତ ଏଇଟା ନୂଆ ଏତିକି ଦେଖୁଛୁ ନା। କାଟିଛି। ମାନେ ଗୋଟେ କଥା ଶୁଣ ସାଙ୍ଗମାନେ, ମାନେ ମୋ ପାଖରୁ 500 ଟଙ୍କା ମାଗିକି ନେଇକି ଗଲେ, ଦେଖିଲା ବେଳେ ଚୁଟି କାଟି ନାହାନ୍ତି, ଖାଲି ଦାଢ଼ି କାଟି ଦେଇକି। ଦାଢ଼ି କେତେ ନେଇଥିବ? ମିନିମମ୍ ସେ 100-150 ଭିତରେ। ଆଉ ବାକି ପଇସା ରଖିଦେଇଛନ୍ତି, ଆଉ ଖାଲି ମାଗ ପଇସା। ଚୁଟି ଟଙ୍କା କାଟିଛି, ଏଇ ଦେଖ, ଏଇ ଚୁଟି କାଟିଛି ଏଇ। ହଁ, ଏଇ ଜଣା ପଡୁଛି। ଚୁଟି କାଟିଛି, ଏଇ ଗୋଟେ ସାଇଜ କରିଛି ଭାଇ, ଦେଖୁନ ଏଇ। ମୁଁ ତ ଏଇଠୁ ନୂଆ ଦେଖୁଛୁ ନା, ଏଇଠୁ ଚୁର। ଏତିକି ସାଇଜ କରିଛି, ଏଇ ଦେଖ, ଏମିତି ସାଇଜ ଖାସ୍ କରିଛି। ଜଲ୍ଦି ଜଲ୍ଦି ଏଇଟା ରାନ୍ଧ, size ମୁଁ କରିଛି। ଖାଇ ମୋତେ ଭୋକ ଲାଗିଲାନି। ଖାଲି ଖାଇବୁ, ମୁଁ ରୋଷେଇ କରିକି ଦେବି, ପଇସା ଖାଇବୁ। ଆଜି ନେଇଛ ନା, ମାରିକି ନେଇଛ। ହଉ ରେ, ହଉ ଛୁଆ। से जो तेरा है वो मेरा है, ठीक है ना? और जो मेरा है वो भी मेरा है। ଆଚ୍ଛା, ଏଇଟା ଯାହା ବି ହଉ, ଆସିଲା ବେଳେ ମୋ ପାଇଁ ସିଙ୍ଗଡ଼ା ନେଇକି ଆସିଥିଲେ, ମୁଁ ଖାଇ ଦେଇଛି। ହଁ, 500 ଟଙ୍କା ସିଙ୍ଗଡ଼ା ଆଣିଲି, ଶହେ ହଉ। 200 ଟଙ୍କା। ସାଙ୍ଗମାନେ, ଶୁଣ, ସେ ଟିକେ ରାନ୍ଧି ଦିଅନ୍ତୁ, ମୁଁ ଟିକେ ହେଲ୍ପ କରିଦିଏ, ଦେନ୍ ଆମର ପୁରା ରନ୍ଧା ରୁନ୍ଧି ସରୁ। ପୁରା ମିଛ, ପୁରା ମିଛ, ମିଛର ପୁରା ବୁଡ଼ିକି ପୁରା ମିଛ। ରୋଷେଇ ମୁଁ କରୁଛି, ଆଣୁଛି ମୁଁ, ସବୁ କରୁଛି ମୁଁ, ଠୁସିବା କାମ ଖାଲି ସିଏ। ହୁଁ ହୁଁ ହଉ ସାଙ୍ଗମାନେ, ମୁଁ ଟିକେ ହେଲ୍ପ କରିଦିଏ, ହେଲା? ବିଚାରା ଛୁଆଟା କମ୍ପାନୀରୁ ଆସିକି ରାନ୍ଧୁଛନ୍ତି ନା, ମୁଁ ଟିକେ ସାହାଯ୍ୟ କରିଦିଏ ରାନ୍ଧିବାରେ। ଦେନ୍ ଖାଇଲା ବେଳେ ଦେଖାଉଛି। ଆଉ ଭୋକ ବି କଲାନି ବହୁତ ଜୋରସେ। ପରେ ବି ଆଜି ବି ଚିକେନ୍ ହେଉଛି, ହଁ ନା? ଆମେ ବହୁତ ଚିକେନ୍ ଖାଉଛେ, ଚିକେନ୍ ଲଭର୍। କିନ୍ତୁ ଆଜି ଚିକେନ୍ଟା ଏକାଥରେ ବସା ହେବ, ହଁ ନା? ଗୋଳା ହେଇକି, ମାନେ ଆଜି ଚିକେନ୍ଟା ପୁରା ଡାଇରେକ୍ଟ ମସଲା ଦେଇକି କରାହେଉଛି। ଆଉ ଦେଖନ୍ତୁ, ମୋର ଫେଭରେଟ୍ ଜାଣିପାରୁଛନ୍ତି ତ, କୁକୁଡ଼ାର ଗୁଡ଼। ଆଜି ଚିକେନ୍ ଅଣା ହେଇନି, ଖାଲି କଲଜି ପଥରି, ହଁ ନା? ଆଉ ଏଇ ଲୋକଟା ତ ରୁଷିଆଟା ମୋର। ଆଉ ଯାହା ହଉ, ଏମିତି ଗୋଟେ ପାଇଛି ମୁଁ। ହଉ, ଆମର ଏଇଠି ଚିକେନ୍ ଢାଙ୍କଣା ଦିଆ ହେଇଗଲା। ହେଇଯାଉ, ମୁଁ ଦେଖାଉଛି ଡାଇରେକ୍ଟ ହେଇସାରିଲା ପରେ। ତ ସାଙ୍ଗମାନେ, ଆଜି ଆମର ଚିକେନ୍ ଚଣା ସହିତ ରୁଟି ହବ। ତ ଇଏ ସାର୍ ଏଇଠି ରୁଟି ଦଳୁଛନ୍ତି, ସରି, ଅଟା ଦଳୁଛନ୍ତି। ଭୁଲରେ, ମାନେ ଖାଇବା ଚକ୍କରରେ ମୁଁ ଭୁଲି ଭୁଲା ଗଲିନି, ସରି ସରି। ଏଇଠି ଅଟା ଦଳୁଛନ୍ତି। ନା ନା, ମୁଁ ରୁଟି ଦଳୁଛି, ସିଏ ହେଲା ଅଟା ଅଟା ଖାଇବ। ମୁଁ ରୁଟି ଦଳିକି ଦେମି, ତ ସେ ଅଟା ଖାଇବ। ଦେଖନ୍ତୁ, ସାର୍ ରୁଟି ଦଳୁଛନ୍ତି। ଆକ୍ଚୁଆଲି ଯେତେବେଳେ ସିଏ ଥାଆନ୍ତି, ମାନେ ଇଏ ଇଏ ସବୁ କାମ କରନ୍ତି, ଆଉ ଇଏ ଯେତେବେଳେ ନଥାନ୍ତି ତ ମୁଁ କୁନ୍ଥେଇ କୁନ୍ଥେଇକି କରେ। ଆଉ ଛୋଟ ମୋଟ, ମାନେ ମୁଁ ଯେତେବେଳେ ଏକା ଥାଏ, କେତେବେଳେ ସୁଜି ଉପମା, କେତେବେଳେ ଚୁଡ଼ା ସନ୍ତୁଳା ଦିନ ଦ୍ୱିପହରେ, ନୁହେଁ? ମ୍ୟାଗି। ମ୍ୟାଗି, ମାନେ ମୋର ଏଗୁଡ଼ା ସବୁ ଦିନ ଦ୍ୱିପହରର ଖାଇବା। ଆଉ ଇଏ ଥିଲେ ମାନେ ମାନେ ଯେଉଁଟା ଭଲସେ ଖାଇବା ଦେହକୁ ଯିବ, ସେଇ ଖାଇବାଟା ମୁଁ ଖାଏ। ସେ ଖାଇବାଟା ଖାଇନି, ସେ ଖାଇବାଟା ମୁଁ ବନାଇବି ବୋଲି ତୁ ଖାଉ। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଏଥିପାଇଁ ବନାଏନି, ଇଏ ତ ରୁହନ୍ତିନି। ମାନେ ଆଙ୍କ ସିଫ୍ଟ ୱାଇଜ୍, ଇଏ ଯେଉଁ ଟାଇମ୍ରେ ରୁହନ୍ତି, ଇଏ କରିକି ଦିଅନ୍ତି, ମୁଁ ଖାଏ। ନହେଲେ ତ ଶୁଣିଲେ ମୁଁ କ'ଣ କ'ଣ ଖାଏ ଏକା ଥିଲେ। ଆଙ୍କର ହେଉଛି ତିନିଟା ସିଫ୍ଟ। ତ ଫାର୍ଷ୍ଟ ସିଫ୍ଟ ଥାଏ 7ଟାରୁ ଦିନ 3ଟା, ସେକେଣ୍ଡ ସିଫ୍ଟ ଥାଏ ଦିନ 3ଟାରୁ ରାତି 11ଟା ଯାଏ, ନାଇଟ୍ ସିଫ୍ଟ ଥାଏ ରାତି 11ରୁ ସକାଳ 7ଟା ଯାଏ। ତ ସେ ଯେଉଁ ସିଫ୍ଟରେ ରୁହନ୍ତି, ତ ସେ ଯାହା ବନେଇକି ଦିଅନ୍ତି ମୁଁ ଖାଏ। ନହେଲେ ମୁଁ ଯେତେବେଳେ ଏକା ଥାଏ, ମୋର ଡିନର୍ ହଉ, ଲଞ୍ଚ ହଉ, ବ୍ରେକଫାଷ୍ଟ ହଉ, ମୋର ସେଇ ଗୋଟେ ଜିନିଷ। ମ୍ୟାଗି। ସୁଜି ଉପମା, ମ୍ୟାଗି, ନହେଲେ ଯେଉଁ ଚୁଡ଼ା ସନ୍ତୁଳା। ଆଉ ବେଶୀ ମୁଁ ମ୍ୟାଗି ହିଁ ଖାଏ। ଆଉ ଇଏ ଗାଳି ବି ଦିଅନ୍ତି, ମୁଁ ଏକାଟାରେ ଆଉ କ'ଣ ବନେଇକି ଖାଇବି? ମୋତେ ଅଳୁସରି କିଛି ବନେଇତେ ଇଚ୍ଛା ହୁଏ। ମ୍ୟାଗି, ନହେଲେ ଆଳୁ ଭଜା ଆଉ ଚୁଡ଼ା ସନ୍ତୁଳା, ନହେଲେ ହଉ ଥାଉ, ଆଉ ବେଶୀ କୁହନି। ହଉ, ତ ସାଙ୍ଗମାନେ, ଆମର ଚିକେନ୍ ଚଣା ରୁଟି ତିଆରି ହେଇସାରୁ, ଖାଇଲା ବେଳେ ଏକାଥରେ ଆପଣମାନଙ୍କୁ ଦେଖଉଛେ। ମୁଁ ରୁଟିରେ ଅଟା ଆଉ ଦଉଛି। କାହିଁକି ନା ଆଉ ଏବେ ଭିଡ଼ିଓ କରିହେବନି। ପୁରା ଝାଳରେ ଦେଖନ୍ତୁ ଗାଧେଇ ପଡ଼ିଲେଣି। ମାନେ ଦ୍ୱିପହରେ ବେଳେ ଖରା, ସନ୍ଧ୍ୟା ବେଳେ ମେଘୁଆ, ଏବେ କିନ୍ତୁ ଏତେ ଗୁଳୁଗୁଳି, ଏତେ ଗରମ କରୁଛି, ମାନେ ମଣିଷ ମରିଯିବ। ମୁଁ ସେଇ ପାଇଁ ଏବେ ଭିଡ଼ିଓଟା ଟିକେ ବନ୍ଦ କରୁଛି। ଖାଇଲା ବେଳେ ଏକାଥରେ ଆପଣମାନଙ୍କ ସହିତ ମୁଁ ଦେଖା ଏଠି ହେଉଛି। ମୁଁ ଏଠି ରୁଟି ଦଳୁଛି, ରୁଟିରେ ଅଟା ଦଉଛି, ଅଟାରେ ପାଣିଆ ହେଇଯାଉଛି। ମୁଁ ଏଠି, ସରି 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 ସାଙ୍ଗମାନେ, ମୁଁ ଏଠି ରୁଟି ଦଳୁଛି। ତମେ ଆଉ ଅଟା କୁହନି। ଦଉଛି। ଭୁଲ ଭାଲ କହୁଛ, ମୁଁ ବି ଭୁଲ ଭାଲ କହୁଛି, ତମେ ବି। ମୁଁ ଏଠି ଅଟା ଦଳୁଛି, ଅଟାରେ ଅଟା ଦଉଛି। ଆଉ? ତାପରେ ପାଣି ଦଉଛି, ପାଣିଆ ହେଇଯାଉଛି। ଫେର ଆଉଥରେ ଅଟା ଦଉଛି, ଶୁଖିଲା ହେଇଯାଉଛି। ଫେର ଆଉଥରେ ପାଣି ଦଉଛି। ନାହିଁ ଏତିକିକୁ ନାହିଁ ହଁ, କାଲି କରିସାରିଲିଣି ଏତିକି। ସକାଳେ ହେଇଯିବ। ଏତିକି କରିସାରିଲିଣି ନାହିଁ। ମାନେ ସତରେ ଚେନ୍ନାଇରେ ଏତେ ଗରମ, ମାନେ ମଣିଷ ମରିଯିବ। ଯଦି ଏସି ଫେସି ନଥିବ, ମଣିଷ ମରିଯିବ, ନୁହେଁ? ବହୁତ ଗରମ। ହଉ, ଛାଡ଼, ସେସବୁ ଛାଡ଼। ମୁଁ ଟିକେ ବାଲକୋନିକୁ ଯାଇ ହାବା ଖାଇକି ଆସେ। ତ ଖାଇଲା ବେଳେ ଏକା ସହିତ ମାନେ ଦେଖା ହଉଛି। ମୁଁ ନାହିଁ ଏଠି ଗରମରେ ସିଝି ଗଲିନି ରୋଷେଇ କରି କରି। ଆଉ ମ୍ୟାଡ଼ାମ ନାହିଁ। ଦେଖିବା ମ୍ୟାଡ଼ାମ କୋଉଠି ଅଛନ୍ତି। ମ୍ୟାଡ଼ାମ ନାହିଁ, ଏଇଠି ହାବା ଖାଉଛନ୍ତି ହେଇ। ଏଇଠି ଆସିଲି, ମୋ ଝାଳ ଶୁଖିଲା। ରାନ୍ଧି ସାରିଲନି? ନା, ରାନ୍ଧି ନାହିଁ, ରାନ୍ଧିବା। ମାନେ ସାଙ୍ଗମାନେ, ଏପଟେ ବିଜୁଳି ମାରୁଛୁ, ଏପଟେ ବର୍ଷା ଗରମରେ ହଉନାହିଁ, କିନ୍ତୁ ରୁମ୍ ଭିତରେ ମାନେ ଆମେ ପୁରା ତାତିକି ମରିଗଲେଣି। ମୁଁ ତ ଆସିକି ଝାଳ ଶୁଖେଇ ଦେଲି, ତ ସିଏ ତ ରାନ୍ଧୁଛନ୍ତି, ତାଙ୍କ ଫେସ୍ଟା ଦେଖନ୍ତୁ। ହଉ, ମୁଁ ଟିକେ ହାବା ଖାଇନିଏ। ତ ମୁଁ ଏଇଠି ହାବା ଖାଇକି ପଳେଇ ଆସିଥିଲି ରୁଟି ବେଲିବା ପାଇଁ। ସବୁଯାକ ରୁଟି ଯେତିକି ମାନେ ଗୁଲା ହେଇକି ରଖା ହେଇଥିଲା, ସବୁ ବେଲି ଦେଇକି ତାକୁ ଥାଳିରେ ମୁଁ ରଖିଦେଲି। ତ ଏପଟେ ତାପରେ ଗୁନୁ ଚଣା ପାଇଁ ଆଳୁ ପକେଇ ଦେଇଥିଲେ ଭାଜିବା ପାଇଁ। ତ ଆମର ଏପଟେ ଦେଖନ୍ତୁ, ଚିକେନ୍ ବି ଅଲରେଡ଼ି ହେଇସାରିଥିଲା, ଚିକେନ୍ କଷା। ତ ଏପଟେ ଆମର ଆଳୁ ଭଜା ବି ହେଇଗଲା ଚଣା ତରକାରୀ ପାଇଁ। ତ ମୁଁ ସେତିକି ଭିତରେ ଆଉ ଥରେ ଟିକେ ପଳେଇଥିଲି ବାଲକୋନିକୁ। ତ ଦେଖିଲା ବେଳେ ଏପଟେ ଝିପି ଝିପି ମେଘ ହେଉଥିଲା। ତାପରେ ମୁଁ ଏପଟେ ଆସିକି ରୁଟି ଗୋଟେ ହିଁ ସେଙ୍କିଛି ବୋଧେ, ମୁଁ ସାଙ୍ଗେ ସାଙ୍ଗେ ଝାଳେଇ ଗଲି। ତ ଗୁନୁ ତାପରେ କହିଲେ, "ତୁ ପଳା ଯା, ହାବା ଖାଇବୁ।" ତ ଗୁନୁ ଏଇଠି ମୋ ରୁଟି ବେଲା ଦେଖିକି ମାନେ ମଜାକ ଉଡ଼ଉଥିଲା, ଏଇଟା ଯେଉଁ ତେଢ଼ା ମେଢ଼ା ହେଇଛି। ମୁଁ ତ ଦୁଇଟା ରୁଟି ଭିଡ଼ିଓ ପାଇଁ କରିଦେଇକି ପଳେଇଲି ଆଉ ମୁଁ ତାପରେ କରୁଛି। ଏ ରୁଟି ଦେଖ, ପୋଡ଼ି ଦେଇ ପୋଡ଼ି ପୋଡ଼ି ଦେଇଛନ୍ତି। ଏଇ ମାନେ ରାଗର ମୋତେ ପୋଡ଼ା ରୁଟି ଖୁଆଇବ ନା? ଗରମ ଲାଗୁଛି, ରାଗ। ହଉ ହଉ, ଖାଇବା। ଭୋକର ମୋ ମୁଣ୍ଡ ବିନ୍ଧିଲାନି ତ। ତାପରେ ଶୋଇବା ଟାଇମ୍ ହେଲାନି, ଜାଣୁଛ ନା? ହେଁ? ନିଦ ଲାଗିଲାନି। ତ ଆମର ଏଇଠି ରୁଟି ହେଇକି ସବୁ ହେଇସାରିଥିଲା। ଦେଖନ୍ତୁ, ଚିକେନ୍ କଷା, ଚଣା ତରକାରୀ, ରୁଟି ସବୁ କିଛି ହେଇସାରିଥିଲା। ତ ଆମେ ଦୁଇ ଜଣ ବସିଗଲୁ ଖାଇବା ପାଇଁ। ମୁଁ ତ ପୁରା ଖାଇବା ଦେଖିକି ପୁରା ଖୁସି ହେଇଯାଇଥିଲି। କେମିତି ଲାଗୁଛି, ହାତ ଦେଖିକି କୁହ ଟେଷ୍ଟ, ହାତ ଦେଖେଇକି। ଏଇଟା କିସ, କୁମ୍ପୁ ପାଣ୍ଡା। ତ ସେ ଟେଷ୍ଟ କରିସାରିଲା ପରେ ମୁଁ ବି ଏପଟେ ଲୋଭ ନ ସହିପାରିକି ଜଲ୍ଦି ଜଲ୍ଦି, ଜାଣିଛନ୍ତି ତ, କୁକୁଡ଼ା ଗୋଡ଼ ଟାଣିବା ପାଇଁ ମୁଁ ସବୁବେଳେ ରେଡ଼ି ହେଇକି ଥାଏ। ତ ଆଜିକା ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Good night.